ଆଜିର 20ଟି ଅନୁଚିନ୍ତା। ପ୍ରତ୍ୟେକ ପୁରୁଷ ଓ ନାରୀ ଏହାକୁ ପାଳନ କରନ୍ତୁ, ଆପଣଙ୍କ ଜୀବନ ବଦଳିଯିବ। ନମ୍ବର 1, ପ୍ରତିଦିନ ସକାଳେ 2ଟି ଲିମ୍ବପତ୍ର ସେବନ କଲେ ଅନେକ ଉପକାର ମିଳିଥାଏ। ନମ୍ବର 2, ସକାଳୁ ଉଠିବା ପରେ ଅଧୁଆ ମୁହଁରେ 1 ଗ୍ଲାସ୍ ପାଣି ପିଇବା ଉଚିତ। ନମ୍ବର 3, ଦିନ ସମୟରେ ଅଧିକ ସମୟ ମୌନ ରହିବା ଉଚିତ। ନମ୍ବର 4, ଭୂମି ଉପରେ ଆସନ ପାରି ବସିକି ଖାଇଲେ ମଙ୍ଗଳ ହୋଇଥାଏ। ନମ୍ବର 5, ରବିବାର ଦୁବ ଛିଡ଼ାନ୍ତୁ ନାହିଁ। ରବିବାର ଓ ବୁଧବାର ଗାଧୋଇବା ପରେ ବରଗଛ ମୂଳରେ ପାଣି ଦିଅନ୍ତୁ ନାହିଁ। ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳି ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳିରେ ଭୂମି ଉପରେ ଗାର ପକାନ୍ତୁ ନାହିଁ। ଏପରି ସ୍ଥାନରେ ବସନ୍ତୁ ଯେଉଁଠାରୁ କେହି ଉଠିବାକୁ କହିବେ ନାହିଁ। ଏପରି କଥା କୁହନ୍ତୁ ଯେପରି କେହି ମିଛୁଆ ବୋଲି କହିବେ ନାହିଁ। ଅର୍ଥାଭାବ ହେଉଥିଲେ ଜଳରେ କଳାରାଶି ପକାଇ ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳାରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଘିଅର ଦୀପକୁ ଡାହାଣ ହାତରେ ଓ ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭ ଫଳ ମିଳିଥାଏ। ଯଦି ଦାନ୍ତରେ ଯନ୍ତ୍ରଣା ଅନୁଭବ କରୁଥାନ୍ତି ତେବେ ଅଳ୍ପ ସୋରିଷ ତେଲରେ ଲୁଣ ଆଉ ହଳଦୀ ମିଶାଇ ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ୍ କଲେ ଯନ୍ତ୍ରଣା କମିଥାଏ। ଯାତ୍ରା କରିବା ସମୟରେ ଯଦି ନିଜେ ଛିଙ୍କି ଦିଅନ୍ତି କିମ୍ବା ଝିଟିପିଟି ଟିକିଟିକ୍ ଶବ୍ଦ କରେ ବା ଝିଟିପିଟି ଆଗରେ ପଡ଼ିଯାଏ ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ, ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। କ୍ଷୀର ଉତୁରିଲେ ଶୁଭ ହୋଇଥାଏ କିନ୍ତୁ କ୍ଷୀର ଉତୁରିକି ପୋଡ଼ିଗଲେ ଅଶୁଭ ହୋଇଥାଏ। ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ ଓ ମହୁକୁ ଗରମ କରି ଖାଆନ୍ତୁ ନାହିଁ। ରାତି ଭୋଜନ ପରେ ଉଷୁମ ପାଣିରେ ଅଳ୍ପ ଡାଲଚିନି ଗୁଣ୍ଡ ମିଶାଇ ପିଇଲେ ଭଲ ନିଦ ହୋଇଥାଏ। କୁମ୍ଭାର ହାଣ୍ଡି ଗଢ଼ିବା ଓ ପାଚିଲା ଫଳର ସ୍ୱପ୍ନ ଦେଖିଲେ ଅତି ଶୁଭ ହୋଇଥାଏ। ଘରେ ହିଂସ୍ର ବାଘ ଓ ସିଂହର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ। ଗୋମାତା, ଅଗ୍ନି ଏବଂ ଛୋଟ ଛୁଆ ଏହି ତିନି ଜଣଙ୍କୁ କେବେ ପାଦରେ ଆଘାତ କରିବେ ନାହିଁ। ପ୍ରତ୍ୟେକ ଶନିବାର ସୂର୍ଯ୍ୟାସ୍ତ ପରେ ନିଜ କାନରେ ଅଳ୍ପ ତେଲ ପକାନ୍ତୁ, ଆପଣଙ୍କର କାନର ପ୍ରତ୍ୟେକ ସମସ୍ୟା ଦୂର ହେବ। ଛୋଟ ପିଲାଙ୍କୁ ଚଟାଣରେ ତଳେ ଶୁଆନ୍ତୁ ନାହିଁ, ଏହାଦ୍ୱାରା ରୋଗ ସୃଷ୍ଟି ହୋଇଥାଏ। ଧନ୍ୟବାଦ ବନ୍ଧୁଗଣ। ଭିଡ଼ିଓଟି ଯଦି ଭଲ ଲାଗିଲା ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏହିପରି ନୂଆ ନୂଆ ଅନୁଚିନ୍ତା ପାଇବା ପାଇଁ।